ହ୍ୟାଲୋ ପିଲାମାନେ, କେମିତି ଅଛ? ଆଜି ଆମେ ନବମ କ୍ଲାସ୍ର ଲାଇଫ୍ ସାଇନ୍ସର ପଞ୍ଚମ ଅଧ୍ୟାୟ ରୋଗ ଓ ତାହାର ନିରାକରଣ, ଡିଜିଜ୍ ଆଣ୍ଡ it's ଟ୍ରିଟମେଣ୍ଟର question answer short type ଆଜି କରିବା। ତାର ନେକ୍ସଟ ପାର୍ଟରେ ଲଙ୍ଗ ଟାଇପ୍ କରିବା। ତେବେ ଚାଲ ଆମେ ପ୍ରଥମେ 10 ନମ୍ବରରୁ କରିବା। 10 ନମ୍ବରରେ ଦେଇଛି, ଗୋଟିଏ ବାକ୍ୟରେ ଉତ୍ତର ଲେଖ ଏବଂ କୋଶ୍ଚିନ୍ କରିଦେଲା, ରୋଗ ହେଲେ ଆମେ କିପରି ଚିହ୍ନିବା? ତେବେ ରୋଗ ହେଲେ ଆମେ କିପରି ଚିହ୍ନିବା ନା, ଯେବେ କୋଷ, ଟିସୁ, ଅଙ୍ଗ କିମ୍ବା ଆମ ସିଷ୍ଟମରେ କିଛି ବ୍ୟତିକ୍ରମ ଦେଖାଯିବ, ତେବେ ଆମେ ଜାଣିବା ଯେ ଆମକୁ ରୋଗ ହୋଇଛି ବା ଜଣେ ବ୍ୟକ୍ତିଙ୍କୁ ରୋଗ ହୋଇଛି ବୋଲି। ନମ୍ବର ଖରେ ଦେଲା, ରୋଗ ନିରୂପଣ ବେଳେ ଡାକ୍ତର କାହିଁକି ରୋଗୀର ମଳ, ମୂତ୍ର ଓ ରକ୍ତ ଆଦିର ପରୀକ୍ଷା କରିଥାନ୍ତି? ଆମେ ଜାଣିଛେ, ରୋଗ ଯେତେବେଳେ ହୁଏ, କେତେବେଳେ ଆମେ ତା'ର ପରୀକ୍ଷା କରୁ, ଯେତେବେଳେ ନା ଟିକେ ବେଶୀ ଯେଉଁ ରୋଗଟା ଆମର ଭଲ ହୁଏନି। ତେବେ ଆମର କିଛିଟା ରୋଗ ଅଛି ଯେଉଁମାନଙ୍କର ନିର୍ଦ୍ଦିଷ୍ଟ ଲକ୍ଷଣ ଥାଏ କିମ୍ବା ଆଉ କିଛି ରୋଗ ଅଛି ଯାହାର ନିର୍ଦ୍ଦିଷ୍ଟ ଲକ୍ଷଣଠୁ ଟିକେ ବେଶୀ ଥାଏ। ତେବେ ସେଇ ସ୍ଥଳରେ କ'ଣ ହୁଏ ନା, ଡାକ୍ତର ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷଣ ଗୋଟିଏ ନିର୍ଦ୍ଦିଷ୍ଟ ରୋଗର ସୂଚନା ଦେଇନଥାଏ। ତେଣୁ ଡାକ୍ତରମାନେ ଭଲ ଭାବରେ ରୋଗକୁ ନିରୂପଣ କରିବା ପାଇଁ ରୋଗୀର ମଳ, ମୂତ୍ର, ରକ୍ତ ଆଦିର ପରୀକ୍ଷା କରିଥାନ୍ତି, ଯାହାଦ୍ୱାରା ସେମାନେ ଭଲ ଭାବରେ ରୋଗକୁ ଚିହ୍ନି ପାରିଥାନ୍ତି। ତାପରେ ଦେଲା ଗରେ, ରୋଗର ସହାୟକ କାରଣ କହିଲେ କ'ଣ ଆମେ ବୁଝିବା? ତେବେ ରୋଗର ମୂଳ କାରଣ ତ ଆମେ ଜାଣିଥିବା, ଯାହା ଗୋଟେ ଯେଉଁ ରୋଗର ସବୁ ରୋଗର ଗୋଟେ ଗୋଟେ ମୂଳ କାରଣ ଅଛି। କିନ୍ତୁ ତା ବ୍ୟତୀତ କିଛି କାରଣ ଅଛି, ଯେଉଁଗୁଡ଼ାକ ଅନ୍ୟ ସବୁ କାରଣ ଥାଏ, ତାହାକୁ ହିଁ ଆମେ ରୋଗର ସହାୟକ କାରଣ ବୋଲି କହିଥାଉ। ତାପରେ ଘରେ ଦେଲା, ଟୀକାକରଣ କାର୍ଯ୍ୟକ୍ରମର ସଫଳତା କାହା ଉପରେ ନିର୍ଭର କରିଥାଏ? କାରଣ ସବୁ ରୋଗକୁ ମୂଳୋତ୍ପାଟ ଭାବେ ବିନାଶ କରିବା ପାଇଁ ଆମ ସରକାର ଟୀକାକରଣ ବ୍ୟବସ୍ଥା କରିଥାନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ କେତେବେଳେ ସଫଳ ହୋଇପାରିବ? ଯେତେବେଳେ ଆମେ ଯେତେବେଳେ ସାମୂହିକ ଭାବେ ଟୀକାକରଣ ଉପରେ ସମସ୍ତେ ସହାୟକ ହେବା ବା ସମସ୍ତେ ସାମୂହିକ ଭାବରେ ସାମିଲ ହେବା, ତେବେ ଯାଇକି ଟୀକାକରଣର ସଫଳ ଭାବରେ ନିର୍ଭର, ମାନେ ତା'ର ସକ୍ସେସଫୁଲ୍ କାମ ହେଇପାରିବ। ତାପରେ ଉଁରେ ଦେଖିବା, ଭାରତ ସରକାର କେଉଁ ମସିହାରେ ଆମ ଦେଶରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ପ୍ରଚଳନ କରିଥିଲେ? ଆମେ ଜାଣିଛେ, ପଲ୍ସ ପୋଲିଓ ଆମର 1995 ମସିହାରେ ଭାରତ ସରକାର ପ୍ରଥମେ ଆରମ୍ଭ କରିଥିଲେ। ତାପରେ ଖରେ ଦେଲା, ପଲ୍ସ ପୋଲିଓ କାର୍ଯ୍ୟକ୍ରମ କହିଲେ ଆମେ କ'ଣ ବୁଝୁ? ତାହେଲେ ପଲ୍ସ ପୋଲିଓର ମୂଳ ଲକ୍ଷ୍ୟ ହେଉଛି ଭାରତକୁ ପୋଲିଓ ରୋଗର ବିହୀନ କରିବା। ଆମେ ଜାଣିଛେ, ପୋଲିଓ ରୋଗ ଦ୍ୱାରା ଆମର କ'ଣ ହୋଇଥାଏ। ତ ସମ୍ପୂର୍ଣ୍ଣ ଭାବେ ପୋଲିଓ ରୋଗକୁ ଶେଷ କରିବା ପାଇଁ ଭାରତ ସରକାର ପ୍ରଥମ କରି 1995 ମସିହାରେ ଏ କାର୍ଯ୍ୟକ୍ରମ ବାହାର କରିଥିଲେ। ଅର୍ଥ ହେଉଛି ଭାରତରୁ ସମ୍ପୂର୍ଣ୍ଣ ଭାବେ ପୋଲିଓ ରୋଗର ନିରାକରଣ କରିବା। ତାପରେ ଛଅରେ ଦେଲା ଯେ, ଜଳାନ୍ତକ ରୋଗୀ ପାଣି ପିଇବାକୁ କାହିଁକି ଡରିଥାନ୍ତି? ଆମେ ଜାଣିଛେ ଯେ ଜଳାନ୍ତକ ଯାହାକୁ ହୋଇଥାଏ, ଜଳାନ୍ତକ ରୋଗୀ ଯେତେବେଳେ ପାଣି ପିଇବାକୁ ତାକୁ ଶୋଷ ହୁଏ ବା ପାଣି ପିଇବାକୁ ଇଚ୍ଛା କରିଥାଏ, ତା'ର ପାଟି, ତା'ର ଗ୍ରସନୀ, ଶ୍ୱାସ ତନ୍ତ୍ର, ଏଗୁଡ଼ା ସବୁ ମାଂସପେଶୀ ଗୁଡ଼ିକ ହଠାତ୍ ସଙ୍କୁଚିତ ହୋଇଯାଏ ଏବଂ ବହୁତ ଯନ୍ତ୍ରଣା ହୁଏ। ତେଣୁକରି ପାଣି ପିଇବାକୁ ଇଚ୍ଛା କଲା ମାତ୍ରେ ଜଳାନ୍ତକ ରୋଗୀମାନେ ଡରି ଯାଇଥାନ୍ତି। ତେବେ 11 ନମ୍ବରରେ ଆମର ଦେଇଛି, ପୁରା ନାମ ଲେଖ। HDCV, AIDS ମାନେ ଏଡ୍ସ, HIV। HDCଭିର ଫୁଲ୍ ଫର୍ମ କ'ଣ ନା, ହ୍ୟୁମାନ୍ ଡାଇପ୍ଲଏଡ୍ ସେଲ୍ କଲଚର୍ଡ ଭ୍ୟାକ୍ସିନ୍। ଏଡ୍ସର ହେଲା ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। HIVର ହେଲା ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ତାପରେ 12 ନମ୍ବର ଆମର ଦେଇଛି, ଶୂନ୍ୟସ୍ଥାନ ପୂରଣ କର। କରିଦେଲା, ହେପାଟାଇଟିସ୍ ରୋଗୀର ରକ୍ତରେ ଡ୍ୟାସ୍ ମାତ୍ରା ବଢ଼ିଯାଇଥାଏ। ନା କ'ଣ ନା, ବିଲିରୁବିନ୍ ଯେଉଁ ମାତ୍ରା ଥାଏ, ତାହା ବଢ଼ିଯାଇଥାଏ। ତାପରେ ଟାଇଫଏଡ଼୍ ଡ୍ୟାସ୍ ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପିଥାଏ। ଟାଇଫଏଡ଼୍ଟା ଆମର ସାଲମୋନେଲା ଟାଇଫ୍ ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପିଥାଏ। ତାପରେ ଦେଲା, ମାଇକୋ ବ୍ୟାକ୍ଟେରିୟମ୍ ଟ୍ୟୁବରକ୍ୟୁଲୋସିସ୍ ଡ୍ୟାସ୍ ରୋଗ ସୃଷ୍ଟି କରେ। ନା, ଏହା ଯକ୍ଷ୍ମା ରୋଗ, ଯେଉଁଟାକୁ ଆମେ ଇଂଲିଶରେ ଟିବି କହୁଛେ, ସେଇ ରୋଗକୁ ସୃଷ୍ଟି କରିଥାଏ। ତେବେ ଘରେ ଦେଲା, ବିଶ୍ୱକୁ ପୋଲିଓ ମୁକ୍ତ କରିବା ପାଇଁ WHO dash କାର୍ଯ୍ୟକ୍ରମ ଆରମ୍ଭ କରିଛି। ନା, ସାର୍ବଜନନୀ ପୋଲିଓ ଟୀକାକରଣ ବ୍ୟବସ୍ଥା ସେ ଆରମ୍ଭ କରିଛି, WHO। ତେବେ 13 ନମ୍ବରରେ ଆମର ଦେଇଛି, କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ଆମେ ଯୋଗ କରିବା। ତେବେ ଚାଲ, ତେବେ କ ସ୍ତମ୍ଭରେ ଦେଲା ଜଳବାହିତ ରୋଗ, ସ୍ପର୍ଶଜନିତ ରୋଗ, ବାୟୁବାହିତ ରୋଗ, ରକ୍ତଜନିତ ରୋଗ। ଖ ସ୍ତମ୍ଭରେ ଦେଲା ଯକ୍ଷ୍ମା, ହେପାଟାଇଟିସ୍ ବି, ହେପାଟାଇଟିସ୍ ଏ, ଯାଦୁ, ପଲ୍ସ ପୋଲିଓ। ତେବେ ଜାଣିଛେ, ଜଳବାହିତ ରୋଗ ହେଉଛି କିଏ ନା ହେପାଟାଇଟିସ୍ ବି, ସ୍ପର୍ଶଜନିତ ରୋଗ ହେଉଛି ଯାଦୁ, ବାୟୁବାହିତ ରୋଗ ହେଉଛି ଆମର ଯକ୍ଷ୍ମା ଏବଂ ରକ୍ତଜନିତ ରୋଗ ହେଉଛି ଆମର ହେପାଟାଇଟିସ୍ ଏ। ତାପରେ 14 ନମ୍ବର ଦେଇଛି, ପ୍ରଥମ ଯୋଡ଼ିକୁ ଦେଖି ଦ୍ୱିତୀୟ ଯୋଡ଼ିର ଶୂନ୍ୟ ସ୍ଥାନକୁ ଆମେ ପୂରଣ କରିବା। ତ ପ୍ରଥମେ ଦେଲା କରେ ସ୍ୱଳ୍ପକାଳୀନ ରୋଗ ହେଉଛି ଆକ୍ୟୁଟ୍, ତେବେ ଦୀର୍ଘକାଳୀନ ରୋଗ ହେଉଛି କ'ଣ ନା କ୍ରନିକ୍, କ୍ରନିକ୍। ଚର୍ମ ରୋଗ କବକ, ଏଡ୍ସ ହେଉଛି ଭୂତାଣୁ, ସାଲମୋନେଲା ଟାଇଫ୍ ଟାଇଫଏଡ଼୍, ଏଣ୍ଟେରୋ ଭାଇରସ୍ ହେଉଛି ପୋଲିଓ, ORS ହେଉଛି ଡାଇରିଆ, କ୍ୟୁନାଇନ୍ ହେଉଛି ମ୍ୟାଲେରିଆ। ତେବେ 15 ନମ୍ବର, ଯେଉଁଟାକି ଆମର ଶେଷ କୋଶ୍ଚିନ୍, ଔଷଧ ବ୍ୟବହାରରେ କି କି ସତର୍କତା ଏବେ ଅବଲମ୍ବନ କରିବା? ତେବେ ପିଲାମାନେ, ଔଷଧ ବ୍ୟବହାର କରିବାର ଆମର ସତର୍କତା ବହିରେ ଆମର ବହୁତ ସାରା ପଏଣ୍ଟ ଦେଇଛି। ସେଇଥିରୁ କିଛିଟା ପଏଣ୍ଟ ଆଉଟ୍ ମୁଁ କରିଛି। ତ ଯେଉଁଟା ଇମ୍ପୋର୍ଟାଣ୍ଟ କ'ଣ ନା ଡାକ୍ତରଙ୍କ ବିନା ପରାମର୍ଶରେ ଆମେ ଔଷଧ କୌଣସି ଆଣିବା ନାହିଁ ବା ସେବନ କରିବା ନାହିଁ। ସେକେଣ୍ଡ ହେଲା, ଡାକ୍ତରଙ୍କ ପରାମର୍ଶରେ ଯାହା ବି ଆମେ ଔଷଧ ହେଉ ବା ଆଣ୍ଟିବାୟୋଟିକ୍ ଆଣିଥିବା, ତାହା ଆମେ ସମ୍ପୂର୍ଣ୍ଣ କୋର୍ସକୁ ସାରିବା ନାହିଁ କି ଆମର ଭଲ ହେଇଗଲା, ଗୋଟେ ଦୁଇଟା ଖାଇକି ଆମେ ବନ୍ଦ କରିଦେବା ନାହିଁ। ଆମେ ସମ୍ପୂର୍ଣ୍ଣ କୋର୍ସକୁ ପୂରଣ କରିବା। ଏବଂ ଥାର୍ଡ଼ ହେଲା, ରୋଗର ଶୀଘ୍ର ଉପଶମ ପାଇଁ କେବେ ବି ଆମେ ଡାକ୍ତରଙ୍କୁ ଫୋର୍ସ କରିବାନି ବା ବାଧ୍ୟ କରିବାନି କି ଆମକୁ ଉଚ୍ଚତର ଆଣ୍ଟିବାୟୋଟିକ୍ ଦିଅ, ଯାହାଦ୍ୱାରା ଆମର ଜଲ୍ଦି ରୋଗ ଭଲ ହେଇଯିବ। କାରଣ କେଉଁ ରୋଗ ପାଇଁ କେତିକି ମାତ୍ରାରେ ଔଷଧ ଦରକାର, ତାହା ଆମକୁ ଡାକ୍ତର କହିଥାନ୍ତି। ଏଇ ତିନିଟା ପଏଣ୍ଟ ବାଦ ଯଦି କିଛି ଆଉ ଆବଶ୍ୟକ, ତାହେଲେ ବହିରେ ବହୁତ ସାରା ଦେଇଛି, ଆମେ ଲେଖିପାରିବା। ତେବେ ଏଇ ପାର୍ଟରେ ଆମେ 10 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ ସର୍ଟ ଟାଇପ୍ ଦେଖିଲେ। ଆଉ ନେକ୍ସଟ ପାର୍ଟରେ ମୁଁ ତୁମକୁ 1 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ ଲଙ୍ଗ୍ କୋଶ୍ଚିନ୍ କରାଇବି। ଧନ୍ୟବାଦ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବେ।